ନମସ୍କାର, ଲକିସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପି ହେଉଛି ଦହି ବାଇଗଣ। ଦହି ବାଇଗଣ ବନେଇବା ପାଇଁ ଏଇଠି ମୁଁ କିଛି ବାଇଗଣ ନେଇଛି। ବାଇଗଣ ପୁରା ଫ୍ରେଶ୍ ଅଛି। ଗୋଟେ ବଡ଼ ବାଇଗଣକୁ ଏମିତି ଆଗେ ଫାଷ୍ଟ କାଟିବା। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇଛି, ଯାହାର ଗ୍ରାମ ହେବ 200 ଗ୍ରାମ ପାଖାପାଖି ହେବ। ଆପଣମାନେ ଚାହିଁଲେ ମିଡ଼ିୟମ୍ ମିଡ଼ିୟମ୍ ସାଇଜ୍ର ବାଇଗଣ ମଧ୍ୟ ନେଇପାରିବେ। ଏଇଠି ଦେଖନ୍ତୁ, ବାଇଗଣ ମୁଁ କାଟି ଦେଉଛି, କେତେ କଅଁଳିଆ ଅଛି। ଡେମ୍ଫ କାଢ଼ିକି ମୁଁ କାଟି ନେଉଛି। ଆପଣମାନେ ଚାହିଁଲେ ଡେମ୍ଫ ଲାଗିଥିବ, ଆପଣମାନେ କାଟିପାରିବେ। ଏମିତି ଦେଖନ୍ତୁ, କାଟି ନେବା ବାଇଗଣକୁ ଭଲ ଭାବରେ। ବାଇଗଣକୁ ନା ପତଳା ପତଳା କରିକି କାଟିବେନି, ଏମିତି ମୋଟା ମୋଟା କରିକି କାଟି ନେବେ। ଟିକେ ମୋଟା କରିକି କାଟିଲେ ହିଁ ଆମର ଦହି ବାଇଗଣଟି ପରଫେକ୍ଟଲି ବନିବ ଆଉ ଭଲ ଭାବରେ ଭାଜି ହେବ ମଧ୍ୟ। ଏଇଠି ଗୋଟେ ପାତ୍ରରେ ମୁଁ କାଢ଼ି ନେଇଛି, ଅଳ୍ପ କିଛି ଲୁଣ ମଧ୍ୟ ଦେଇଦେଇଛି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଆଉ ହାଫ୍ ଚାମଚ ଖଣ୍ଡେ ଲୁଣ ସହିତ ମୁଁ ହଳଦୀ ମଧ୍ୟ ଦେବି। ଟିକେ ହଳଦୀ ଦେଲେ ନା କଲର୍ ତା'ର ଭଲ ଆସିଥାଏ। ଏଇଠି ଦେଖନ୍ତୁ, ଛୋଟ ଚାମଚରୁ କମ୍ ନେଇଛି ଲୁଣ, ହଳଦୀ। ହାତ ସାହାଯ୍ୟରେ ଟିକେ ଏପଟ ସେପଟ କରି ଗୋଳେଇ ନେବା। ଆପଣମାନେ ଚାହିଁଲେ ଏଇଠି ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସାଇ ନେଇଛି ଆଉ ଅଳ୍ପ କିଛି ତେଲ ମଧ୍ୟ ଦେଇଛି। ସେ କଡ଼େଇରେ ଏଇଠି ଏମିତି ଗୋଳେଇ ରଖିଥିବା ବାଇଗଣକୁ ଆମେ ଗୋଟି ଗୋଟି କରି ସେଇଠି ଦେଇଦେବା ତେଲରେ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ହିଁ ଆମେ ବାଇଗଣ ଭାଜିବା। ହାଇ କରିକି ଭାଜିବା ଦ୍ୱାରା ବାଇଗଣ ଆମର ଭଲ ଏପଟ ସେପଟ ହେଇ ଲାଲ ହେଇ ଭାଜି ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ମିନିଟ୍ ପାଇଁ ଏମିତି ଘୋଡ଼େଇ ନେଇ ତାକୁ ଭାଜିବି। ଏମିତି ଖୋଲି ନେବା। ଏବେ ଦେଖନ୍ତୁ, ବାଇଗଣ ଆମର ଜଲ୍ଦି ଭାଜି ହେବା ପାଇଁ ମୁଁ ଟିକେ ଘୋଡ଼େଇ ନେଇଥିଲି। ନ ଘୋଡ଼େଇକି ମଧ୍ୟ ଭାଜିପାରିବେ, କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଭାଜିବା। ଏପଟ ସେପଟ କରି ଭଲ ଭାବରେ ଏମିତି ଲଉଟେଇ ଦେବା। ବାଇଗଣକୁ ବେଶୀ ସିଝେଇବାର ନାହିଁ। ଗୋଟା ଗୋଟା ଥିବ କିନ୍ତୁ ବାଇଗଣ ସିଝିଥିବ। ବେଶୀ ଯଦି ଆପଣମାନେ ସିଝେଇ ଦେବେ, ତେବେ ଦହିରେ ବାଇଗଣ ଗୁଡ଼ିକ ମିଶିଯିବ ଆଉ ଖାଇବା ପାଇଁ ଟେଷ୍ଟ ଜମାରୁ ଭଲ ଲାଗିବ ନାହିଁ। ସେଥିପାଇଁ ଆମେ ହାଲକା ହାଲକା ଏମିତି ଭାଜିବା ଗୋଲ୍ଡେନ୍ ହେବା ଯାଏ। ତେବେ ଦର୍ଶକ ବନ୍ଧୁ, ଯଦି ମୋ ରେସିପିଟିକୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲ୍ ଲକିସ୍ କିଚେନ୍କୁ ନିଶ୍ଚୟ ସେ ସବସ୍କ୍ରାଇବ୍ କରିଦେବେ। ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏଇଠି ଦେଖନ୍ତୁ, ଆମର ବାଇଗଣ ବୁଲେଇ ଭାଜି ହେଇଗଲାଣି ଭଲ ଭାବରେ। ଏମିତି ଲାଲ ଲାଲ କରିକି ହିଁ ଭାଜନ୍ତୁ, ବେଶୀ ଆମେ ତାକୁ ଭାଜିବାର ନାହିଁ, ନହେଲେ ବାଇଗଣ ଗୁଡ଼ିକ ସବୁ ମିଶିଯିବ ଦହିରେ। ଏମିତି ହିଁ ଭାଜିବା। ଭଲ ଭାବରେ ଭାଜି ହେଇଗଲେ ଆମେ ତାକୁ ପ୍ଲେଟ୍ରେ କାଢ଼ି ନେବା। କାଢ଼ି ନେଇ ଏପଟେ ଆମେ ଦହି ପ୍ରସ୍ତୁତ କରିବା ଦହି ବାଇଗଣ ବନେଇବା ପାଇଁ। ବାଇଗଣକୁ ସାଇଡ଼୍ରେ ରଖିବା। ଏବେ ଆମେ ନେକ୍ସଟ ପ୍ରିପାରେସନ୍ କରିବା। ଏଇଠି ଦେଖନ୍ତୁ, ମୁଁ ପାଖାପାଖି 400 ଗ୍ରାମର ଦହି ନେଇଛି। ଏଇଠି ମୁଁ ମିଲ୍କ ମୁର ଦହି ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ବ୍ରାଣ୍ଡର ଦହି ବି ନେଇପାରିବେ। ଏଇଠି ମୁଁ ଦେଖନ୍ତୁ, ଗୋଟେ ଚାମଚ କଳା ଲୁଣ ବା ବ୍ଲାକ୍ ବ୍ଲାକ୍ ସଲ୍ଟ ନେଇଛି। ଏଇଠି ମୁଁ ଗୋଟେ ଚାମଚ, ଗୋଟେ ଚାମଚରୁ ଅଧିକ ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେଇଛି। ଦହି ଜମାରୁ ଖଟା ନେବେ ନାହିଁ। ଅଧିକ ଖଟା ହେଲେ ଖାଇବା ପାଇଁ ଭଲ ଲାଗିନଥାଏ। ସେଥିପାଇଁ ହାଲକା ହାଲକା ଟିକେ ଖଟା ହେଲେ ଦହି ଚଳିବ। ଏଇଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ଜିରା ପାଉଡ଼ର ନେଇଛି। ଏଇଠି ଘର ତିଆରି ଜିରା ପାଉଡ଼ର ନେଇଛି ମୁଁ, ଭଜା ଜିରା ଲଙ୍କାଗୁଣ୍ଡ। ଏଇଠି ମୁଁ ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ତାକୁ ଭଲ ଭାବରେ ଫେଣ୍ଟି ନେଉଛି, ଯେମିତିକି ଦହିର ଯେଉଁ ଖଦଡ଼ ଅଂଶ ଥାଏ, ସେଇଟା ଆଉ ନ ରହେ। ଭଲ ଭାବରେ ଆମ ଦହି ଗୁଡ଼ିକ ମିଶିଯାଏ, ମିଶିଯିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଆମ୍ବ କଷିଆ ଅଦା ନେଇଛି। ତାକୁ ଆମ୍ବ କଷିଆ ଅଦା ଦେଲେ ଦହିରେ ନା ବହୁତ ଟେଷ୍ଟି ଫ୍ଲେଭର୍ ଆସିଥାଏ। ଆପଣମାନଙ୍କୁ ଯଦି ଲଙ୍କା ପସନ୍ଦ, ତେବେ ରାଗ ପସନ୍ଦ, ତେବେ ଏଇଠି କଞ୍ଚା ଲଙ୍କାକୁ କାଟିକି ମଧ୍ୟ ଦେଇପାରିବେ। ମୁଁ ଯେହେତୁ ଗୁଣ୍ଡ ନେଇଛି, ତେବେ ଏଇଠି କାଟିକି ଦେଉନାହିଁ। ଛୁଙ୍କରେ ମୁଁ ୟୁଜ୍ କରିବି କଞ୍ଚା ଲଙ୍କା। ଏବେ ଭାଜି ରଖିଥିବା ବାଇଗଣ ଗୁଡ଼ିକ ଦହିରେ ଦେଇଦେବା। ବାଇଗଣ ଗୁଡ଼ିକ ଥଣ୍ଡା ହେଲା ପରେ ହିଁ ସବୁବେଳେ ଦହିରେ ଦେବେ। ଆଉ ଗରମ ଗରମ ଦେଲେ ଦହି ଛେନା ହେବାର ଚାନ୍ସେସ୍ ଅଛି। ତ ଥଣ୍ଡା ହେଲା ପରେ ହିଁ ଦିଅନ୍ତୁ ସବୁବେଳେ। ଗୋଟି ଗୋଟି କରି ସବୁ ବାଇଗଣକୁ ମୁଁ ଏଇ ଦହିରେ ଦେଇଦେଲି। ଦହିରେ ସବୁ ବାଇଗଣ ଦେଇଦେଇକି ଆମର ନେକ୍ସଟ ଷ୍ଟେପ୍ ହେଲା ଆମେ ତାକୁ ଦହି ବାଇଗଣ ପାଇଁ ତଡ଼କା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି, ବସେଇ ନେଇଛି ଗ୍ୟାସ୍ରେ। ଏଇଠି ମୁଁ କିଛି ସୋରିଷ ତେଲ ବା ମଷ୍ଟାର୍ଡ଼ ଅଏଲ୍ ନେଇଛି। ଆପଣମାନେ ଚାହିଁଲେ ସନଫ୍ଲାୱାର ଅଏଲ୍ ବା ରାଇସ୍ ବ୍ରାନ୍ ଅଏଲ୍, ଯେଉଁ ତେଲ ବି ନେଇପାରିବେ ଚଏସ୍ ଅନୁସାରେ। କିନ୍ତୁ ସୋରିଷ ତେଲ ଦେଲେ ନା ଭଲ ହେଇଥାଏ, ଲାଗିଥାଏ, ଟେଷ୍ଟ ଫ୍ଲେଭର୍ ଭଲ ଆସିଥାଏ ଦହି ବାଇଗଣରେ। ତେଲ ଆମର ଗରମ ହେଇଗଲାଣି। ଏବେ ସୋରିଷ ଆଉ ଜିରାକୁ ଦେଇଦେବା। ମନେ ରଖିଥିବେ, ସବୁବେଳେ ତେଲ ଭଲ ଭାବରେ ଗରମ ହେଲା ପରେ ହିଁ ଫୁଟଣକୁ ଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଏଇଠି ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ର ମଧ୍ୟ ନେଇଛି। ଯଦି ଭୃଷଙ୍ଗ ପତ୍ର ଆପଣଙ୍କ ପାଖରେ ଅଛି, ତ ନିହାତି ଦିଅନ୍ତୁ। ଏଇଠି ମୁଁ ଦୁଇଟା କଞ୍ଚା ଲଙ୍କାକୁ ଏଇଠି ଫାଳ କରିକି ନେଉଛି। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ନେଇପାରିବେ। ଶୁଖିଲା ଲଙ୍କା ଏତେ ହେଲ୍ଦି ନ ହେଇନଥାଏ, ସେଥିପାଇଁ ମୁଁ କଞ୍ଚା ଲଙ୍କାକୁ ନେଇଛି। ଏମିତି ଦେଇ ଏପଟ ସେପଟ କରି ତଡ଼କା ଏମିତି ଭାଜି ନେବା ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ, ଯେମିତି ଭୃଷଙ୍ଗ ପତ୍ରଟା ଆମର ଟିକେ କ୍ରିସ୍ପି ହେଇଯିବ। ଏଇଠି ଦହି ଭାଜି ହେଇଗଲା, ଆମର ତଡ଼କା ପ୍ରସ୍ତୁତ ହେଇଗଲା। ଏମିତି ଗ୍ରୀନ୍ ଗ୍ରୀନ୍ ଦେଖାଉଥିବ। ଦେଇଦେବା ଆମେ ଦହି ବାଇଗଣ ଉପରେ। ଏଇଠି ଆପଣମାନେ ଚାହିଁଲେ କଡ଼େଇକୁ ଧୋଇକି ମଧ୍ୟ ପାଣି ଆଡ଼୍ କରିପାରିବେ ଏହା ସହିତ, ଦହି ବାଇଗଣ ସହିତ। ଏଇଠି ଦେଇ ଏପଟ ସେପଟ କରି ଆମେ ଟିକେ ତଡ଼କାକୁ ଭଲ ଭାବରେ ଟିକେ ଗୋଳେଇ ନେବା, ଟିକେ ମିଶାଇ ନେବା, ଯେମିତି ଦହିରେ ଭଲ ଭାବରେ ଫ୍ଲେଭର୍ ଆସିବ, ଭଲ ମିଶିଯିବ ତଡ଼କା ଗୁଡ଼ିକ। ଏବେ ଆମର ପ୍ରସ୍ତୁତ ହେଇଗଲା ଦହି ବାଇଗଣ। ମୁଁ ୟା ପରେ ଟିକେ ଜିରା ଲଙ୍କା ଗୁଣ୍ଡ ଅଧ ଚାମଚ ମଧ୍ୟ ଦେଇଛି। ଏଇଠି ଆମେ ସର୍ଭ କରିନେବା। ବାସ୍, ରେଡ଼ି ହେଇଗଲା ଆମର ଚଟପଟା ଦହି ବାଇଗଣ। ଆପଣ ଏହାକୁ ଭାତ ସହିତ ତ ଖାଇପାରିବେ, ଏମିତି ରୁଟି ଆଉ ପରଟା ସହିତ ମଧ୍ୟ ଖାଇପାରିବେ। କେମିତି ଲାଗିଲା, ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ରହିଲି, ଧନ୍ୟବାଦ।